ଆଉ କ୍ୟାପ୍ଟେନ୍ ରହିବେନି ରୋହିତ ଶର୍ମା। ଏଇ ଫର୍ମାଟରେ ଆଉ ଖେଳିବେନି। ଖୁବ୍ ଶୀଘ୍ର ଶେଷ ହୋଇଯିବ କ୍ରିକେଟ କ୍ୟାରିୟର। ପୁଣି ଥରେ ମଙ୍ଗ ସମ୍ଭାଳିବେ କୋହଲି। ବିଶ୍ୱକପ୍ ଶେଷ ହେଉ ହେଉ ବିସିସିଆଇ ଆଗାମୀ 4 ବର୍ଷ ପରେ ହେବାକୁ ଥିବା ବିଶ୍ୱକପ୍ ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ଏଥିପାଇଁ ମୁମ୍ବାଇରେ ଏକ ବୈଠକର ଆୟୋଜନ କରିଛି, ଯେଉଁଥିରେ ରୋହିତ ଶର୍ମାଙ୍କୁ ଆସିବାକୁ ଡାକରା ଦିଆଯାଇଛି। ରୋହିତଙ୍କ କ୍ରିକେଟ ଭବିଷ୍ୟତକୁ ନେଇ ବିସିସିଆଇ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ ବୋଲି କୁହାଯାଉଛି। ବର୍ତ୍ତମାନ ରୋହିତଙ୍କୁ 36 ବର୍ଷ ହୋଇଥିବା ବେଳେ 4 ବର୍ଷ ପରେ ତାଙ୍କୁ 40 ବର୍ଷ ହୋଇସାରିଥିବ। ସେତେବେଳେ ରୋହିତ ହୁଏତ ଏତେ ଫିଟ୍ ରହିପାରିବେ ନାହିଁ। ତେଣୁ 2027 ବିଶ୍ୱକପରେ ସେ ଖେଳିବାର ସମ୍ଭାବନା ଖୁବ୍ କମ୍। ତେଣୁ ଆଗାମୀ 4 ବର୍ଷ ପାଇଁ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ହେବ, କିଏ ଦଳକୁ ପୁଣି ଥରେ ଶକ୍ତିଶାଳୀ କରି ଗଢ଼ି ତୋଳିବ, ସେ ନେଇ ଅଙ୍କ କଷିବା ଆରମ୍ଭ କରିଛି ବିସିସିଆଇ। ଅନ୍ୟପଟେ 35 ବର୍ଷୀୟ ବିରାଟ କୋହଲି କିନ୍ତୁ ଏକଦମ ଫିଟ୍ ଅଛନ୍ତି। ତେଣୁ ସେ ହୁଏତ ଆଗାମୀ ବିଶ୍ୱକପରେ ଭାଗ ନେଇପାରନ୍ତି। ତେଣୁ ବିରାଟ କୋହଲିଙ୍କୁ ପୁଣି ଥରେ କ୍ୟାପ୍ଟେନ୍ ଭାବେ ଦଳର ଦାୟିତ୍ୱ ସମର୍ପଣ କରାଯିବା ନେଇ କଥା ଉଠୁଛି। ରୋହିତ ଶର୍ମାଙ୍କ ଫିଟନେସକୁ ନେଇ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି। ଶୁଣିବାକୁ ମିଳୁଛି କି ରୋହିତ ଭାରତୀୟ ଦଳରେ ଆଉ ଖେଳିବେ ନାହିଁ। ସେ କେବଳ ଆଇପିଏଲରେ ଖେଳିବେ ଏବଂ ଭାରତ ପାଇଁ ଟି-20 ଦଳରେ ଆଉ ଖେଳିବେ ନାହିଁ ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। ଏହା ବାଦ୍ ତାଙ୍କ ଦିନିକିଆ କ୍ରିକେଟ କ୍ୟାରିୟରକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ତେଣୁ ରୋହିତ ଭାରତୀୟ ଦଳରୁ ନିଜେ ତାଙ୍କ ଆଡୁ ସନ୍ନ୍ୟାସ ଘୋଷଣା କରିପାରନ୍ତି। ଏନେଇ ଆଗକୁ ହେବାକୁ ଥିବା ବିସିସିଆଇର ବୈଠକରେ ରୋହିତଙ୍କ ସହ ଆଲୋଚନା କରିବ ବିସିସିଆଇ। ରୋହିତ ଯଦି କ୍ୟାପ୍ଟେନ୍ ପଦରୁ ଓହରି ଯାଆନ୍ତି, ତେବେ ଟିମ୍ ଇଣ୍ଡିଆର କ୍ୟାପ୍ଟେନ୍ କିଏ ହେବ ବୋଲି ଆପଣ ଚାହୁଁଛନ୍ତି? ଆମକୁ କମେଣ୍ଟରେ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।